राजा साहब चंद्रा इनिंग्स लास्ट ओवर लास्ट बॉल में 6 रन बनता था अब ये राम समिति का प्लेयर जैसे लास्ट ओवर लास्ट बॉल में 6 ही मारे तो कोई बात থাকো না আমি পড়ে বাঁচালো তার ডাইরেক্ট শুনতো না ମୁଁ ପୁରା ସିଓର ସେ ଆପଣଙ୍କ ଝିଅକୁ ବାହା ହବନି ବାହାଘର ହବ କଣ ହବ ବେଦି ବନ୍ଧା ହବ କୋଉଠି ଏଇ ମନ୍ଦିର ସାମ୍ନାରେ କେବେ କେବେ ଘଟଣା କେବେ ଆସନ୍ତା ରାମ ନବମୀ ଦିନ ଆଉ ବର ବର କିଏ ହବ ମୁଁ ଆପଣ ବାହା ହେବେ ଆସନ୍ତା ରାମ ନବମୀ ପୂର୍ବରୁ ଯଦି ରାମ ଜ୍ୱାଇଁ ହେବାକୁ ରାଜି ନ ହୁଏ ଅଛକୁ ବେଦିରେ ବସି ପାଦ ହୁଏ ତାହେଲେ ସେଦିନ ବେଦିରେ ବସି ବାହା ହବ ମୋ ସହିତ ରାମର ଭଉଣୀ ଶାନ୍ତା ଶାନ୍ତା 25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମଟାଙ୍କୁଡ଼ା ଛାତି ଧରା ଦୃଶ୍ୟଟା ମନେ ପକା ତାପରେ ବି ରାଜବଂଶୀମାନେ ତାଙ୍କଠାରୁ କମ୍ ବୟସର ଝିଅକୁ ମନା ପା ଆଉ ତାପରେ ବି ତୋ ଭଉଣୀ ବି ଦେଖିବାକୁ କମ୍ ସୁନ୍ଦରୀ ନୁହଁ ଆସୁଛି इसे सत्य तुम्हारा बेदी लगी तबा से बेदी के नाम बचिबो ना तुम्हें